ରାଜ୍ୟରେ 3000 ତଳେ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 2697 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 513 ସଂକ୍ରମିତ, 18 ବର୍ଷରୁ କମ୍ 435 ଆକ୍ରାନ୍ତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନିଙ୍କ ପୁତ୍ର ଗିରଫ, ଭୂପିନ୍ଦର ସିଂଙ୍କ ହନିଙ୍କୁ ଆରେଷ୍ଟ କଲା ଇଡି। 8 ଘଣ୍ଟାର ପଚରାଉଚରା ପରେ ଆକ୍ସନ, ବେଆଇନ ବାଲି ଖନନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ତୁମୁସିଙ୍ଗା ମହୁଲ ଡଗରରେ ହାତୀ ଆତଙ୍କ, ବିଳମ୍ବିତ ରାତିରେ ଘରେ ପଶି 5 ବର୍ଷର ଶିଶୁକୁ କଚାଡ଼ି ମାରିଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ବାପା ମା। ନୀଳଗିରି ସିଙ୍ଗିରିରେ ହାତୀ ଉପଦ୍ରବ, ଘରେ ପଶି ଖାଇଲା ଧାନ ଚାଉଳ। ସକ୍ରିୟ ପଶ୍ଚିମା ଝଡ଼ର ପ୍ରଭାବରେ ଓଡ଼ିଶାରେ ବର୍ଷିବ, କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ସହ ବର୍ଷା ମଧ୍ୟ ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 2 ଦିନ ପରେ ଫେରିଯିବ ଶୀତ। ପ୍ରବଳ ବର୍ଷା ଯୋଗୁଁ ଅଭୟାରଣ୍ୟ ବନ୍ଦ, ପର୍ଯ୍ୟଟକଙ୍କୁ ଶିମିଳିପାଳ ମନା, ବିପଦକୁ ଦୃଷ୍ଟିରେ ରଖି ସତର୍କତା ପଦକ୍ଷେପ, ଉତ୍ତର ଶିମିଳିପାଳର ଡେପୁଟି ଡିରେକ୍ଟରଙ୍କ ସୂଚନା। ରାଜ୍ୟର ବରିଷ୍ଠ ନେତୃତ୍ୱ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଭର୍ଚୁଆଲ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ, ମୋଦିଙ୍କ ଓଡ଼ିଶା ପାଇଁ ଅବଦାନକୁ ଘରେ ଘରେ ପହଞ୍ଚାଇବାକୁ ପ୍ରାଥମିକତା, କହିଲେ ବରଦାସ୍ତ କରାଯିବନି ଶାସକ ଦଳର ଗୁଣ୍ଡାରାଜ। ଏବଂ ସୋସିଆଲ ମିଡିଆରେ ଧମାଲ ମଚାଉଛି ଧୋନିଙ୍କ ନୂଆ ଅବତାର, ନୂଆ ୱେବ୍ ସିରିଜ ଆର୍ଥର୍ଭା ଦି ଅରିଜିନ୍ର ଫାଷ୍ଟ ଲୁକ୍ ରିଲିଜ ପରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ମାହି, ରାକ୍ଷସଙ୍କୁ ଧୂଳି ଚଟାଉଥିବାର ଆସିବେ ନଜର, ମାହି ମାରିବେ ରାକ୍ଷସ।